ଗୁଣ୍ଡିଚା ମନ୍ଦିରରେ ତିନି ରଥ ପହଞ୍ଚିବା ସହ ମହାପ୍ରଭୁଙ୍କ ଲୀଳାର ଆରମ୍ଭ ହୁଏ ଆଉ ଏକ ପବିତ୍ର ଅଧ୍ୟାୟ। ଘଣ୍ଟ, ଘଣ୍ଟା, କାହାଳୀ ଓ ଶଙ୍ଖଧ୍ୱନି ମଧ୍ୟରେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଉଠେ ସମଗ୍ର ଶ୍ରୀକ୍ଷେତ୍ର। ଭକ୍ତିର ମହାଜୁଆର ଭିତରେ ପାରମ୍ପରିକ ପହଣ୍ଡି ବିଜେ ନୀତିରେ ପ୍ରଥମେ ବଡ଼ ଠାକୁର ଶ୍ରୀ ବଳଭଦ୍ର, ପରେ ଦେବୀ ସୁଭଦ୍ରା ଏବଂ ସର୍ବଶେଷରେ କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥରୁ ଆଡ଼ପ ମଣ୍ଡପକୁ ବିଜେ କରାଯାଏ। ଆଡ଼ପ ମଣ୍ଡପ, ଯାହାକୁ ଜନ୍ମବେଦୀ ବୋଲି ମଧ୍ୟ କୁହାଯାଏ, ସେହି ପବିତ୍ର ସ୍ଥାନରେ ବର୍ଷକୁ ଥରେ 9 ଦିନ ପାଇଁ ବିରାଜମାନ କରନ୍ତି ଚତୁର୍ଦ୍ଧା ମୂରତି। ଭକ୍ତଙ୍କ ବିଶ୍ୱାସ, ଏହି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ ସାତ ଜନ୍ମର ପାପ କ୍ଷୟ କରି ଜୀବନକୁ କରେ ପବିତ୍ର ଓ କୃତାର୍ଥ। ମହାପ୍ରଭୁଙ୍କ ଆଡ଼ପ ବିଜେ ପରେ ଆରମ୍ଭ ହୁଏ ଆଉ ଏକ ଦିବ୍ୟ ପରମ୍ପରା, ଆଡ଼ପ ଅବଢ଼ା। ଗୁଣ୍ଡିଚା ଘରେ ମହାପ୍ରଭୁଙ୍କ ବାସକାଳୀନ ପ୍ରଥମ ଦିନରୁ ହିଁ ସ୍ୱତନ୍ତ୍ର ମହାପ୍ରସାଦ ପ୍ରସ୍ତୁତ ହୋଇ ଅସଂଖ୍ୟ ଭକ୍ତଙ୍କ ମଧ୍ୟରେ ବଣ୍ଟନ କରାଯାଏ। ଏହି ଅବଢ଼ା କେବଳ ପ୍ରସାଦ ନୁହେଁ, ମହାପ୍ରଭୁଙ୍କ ଅସୀମ କୃପା ଓ ଆଶୀର୍ବାଦର ପ୍ରତୀକ। 9 ଦିନ ଧରି ଗୁଣ୍ଡିଚା ଘରେ ଚାଲିଥାଏ ନୀତି। ଭକ୍ତି ଓ ଭାବରେ ଏହି ଅନନ୍ୟ ସଙ୍ଗମ। ମହାପ୍ରଭୁଙ୍କ ଏହି ଲୀଳାର ସାକ୍ଷୀ ହେବା ପାଇଁ ଦେଶ ବିଦେଶରୁ ଛୁଟି ଆସନ୍ତି ଲକ୍ଷ ଲକ୍ଷ ଭକ୍ତ। କୁହାଯାଏ, ଯିଏ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ ଲାଭ କରେ, ସେ କେବଳ ଦର୍ଶନ ନୁହେଁ, ପାଏ ମୋକ୍ଷର ଆଶୀର୍ବାଦ। ଆଉ ସେହି ବିଶ୍ୱାସ, ସେହି ଭକ୍ତି ଓ ସେହି ଅନନ୍ତ ଆସ୍ଥା ଆଜି ବି ପୁରୀକୁ କରି ରଖିଛି ସମଗ୍ର ବିଶ୍ୱର କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଆଧ୍ୟାତ୍ମିକ ଠିକଣା। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। ଜୟ ଶ୍ରୀ ଜଗନ୍ନାଥ।